ଛାଡ଼ି ଦେଇ ଯାଇଥିଲୁ ପୁଚୁ ପୁଚୁ ଆମେ ପଳେଇଥିଲୁ ତମକୁ ନେଇଥିଲୁ କେତେ ଜିନିଷ ଦେଖିଲୁ ହର୍ସ ଦେଖିଲୁ ଡକ୍ ଦେଖିଲୁ କାଉ ଦେଖିଲୁ କେତେ ଜିନିଷ ଦେଖିଲୁ ଗେଲୁ ଆମକୁ ବହୁତ ମିସ୍ କରୁଥିଲେ ଆମେ ଆସି ପହଞ୍ଚି ଗଲୁ ଚାଲନ୍ତୁ ଦେଖିପାରେ ଖାଣ୍ଡି କ'ଣ କରୁଛନ୍ତି ଆସି ଖାଇଲାଣି ଖାଇଲାଣି ଆସିକିନା ଡ୍ରେସ୍ ଚେଞ୍ଜ କରି ଆସୁ ଆସୁ ସିଏ ଚେଞ୍ଜ ଆଗ ତୁରା ଆସି ଖାଇଲାଣି ମାଇଁ ଖାଦ୍ୟ ବନା ଚାଲିଛି ରୋଷେଇ ତାଙ୍କର ତାଙ୍କ ପୁଅ ଚିନ୍ତା ଆଗ ରୋଷେଇ ତାଙ୍କର ଆଗ ବସେଇ ଦେଲେ ସୋ ଏବେ ସମସ୍ତେ ଫଟୋ ଉଠାର ବ୍ୟସ୍ତ ଚାଲନ୍ତୁ ଦେଖିବା ପ୍ରିୟଙ୍କା ଆଣ୍ଟି କ'ଣ କରୁଛନ୍ତି କି ମମତା ନାମ ଦେଖୁନି କ'ଣ ପୀଡ଼ା ହେଉଛି ये प्रियଙ୍କା आंटीका ସଜେସନ୍ ନି ଏବେ ଆଜି କୁଆଡ଼େ ଯିବା ମାହାଳ ଜଗନ୍ନାଥ ମନ୍ଦିର ହଁ ସେଟା କେତେ ବଡ଼ ହବ କରୁଆ ଆଗ ହଉ ଚାଲ ସୋ ହ୍ୟାଲୋ ଜୟ ଜଗନ୍ନାଥ ଏବେ ଆମେ କୁଆଡ଼େ ଯିବା କରୁଆ ଆଗକୁ ମାହାଳ ଯିବା ମାହାଳ ଠିକ୍ ଅଛି ଚାଲ ସାଇଜରେ ଠିଆ ହେଇଯାଇଛି ଆଉ ତିନି ମାଙ୍କଡ଼ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ପରିକା ନ୍ୟୁ ଇୟର ଆମେ ବୁଲିଥିଲୁ ବଡ଼ ଦିଦି ବୁଲି ନଥିଲେ ସେଥିପାଇଁ ତାଙ୍କୁ ଟିକେ ନେଇ ଚାଲିଲୁ ମାହାଳ ଜଗନ୍ନାଥ ମନ୍ଦିର ବୁଲିବାକୁ ଜଗନ୍ନାଥ ଦର୍ଶନ କରିବା ଟାଟା ଷ୍ଟାର୍ଟ ହେବ ଆମର ନ୍ୟୁ ଇୟର ଠିକ୍ ଅଛି ଚାଲ ଜଲ୍ଦି ବାହାରିଲ ନାଇଁ ମୋବାଇଲ ଫୋପାଡ଼ିବନି ଏବେ ବାହାରି ଗଲୁ ଆମେ ମାହାଳ ଆସି ପହଞ୍ଚି ଗଲୁ ମାହାଳ କଥା କହିବାକୁ ଆସୁବିଧା ବର୍ତ୍ତମାନ ଚାଲନ୍ତୁ ଯିବା ମାଙ୍କ ମନ୍ଦିର।
ସୁଟିଂ କରେ ଭଲ ଭାବେ। ଦିଏ କହୁନି ଦୁଇଟା ଥିଲା। ବର୍ତ୍ତମାନ କୁଆଡ଼େ ଯିବା? ସାଡ଼କୁ ଯିବା। ତୋ ଫୋନ୍ ବାହାର କ'ଣ ଫଟୋ ଉଠେଇବା? ଏଠାରେ ଗୋଟେ ଗେଟ୍ ଅଛି ମନ୍ଦିରକୁ। ଏଟା ହେଉଛି ମଣ୍ଡପଟା, ମ୍ୟାରେଜ୍ ହରିକା ଏଠି ହୁଏ। କୋଉଟା କୋଉଟା ଏଇଟା ମ୍ୟାରେଜ୍ ହୁଏ ବା, ଏଇଟା ଝୁଲଣଟା। ଝୁଲଣ ସେପଟୁଆ ଅଛି। এটা ବହୁତ ଭଲ ହେଇଛି, ପିଲାମାନେ ଫଟୋ ଉଠାଉଛନ୍ତି। ଏତେ ଗହଳି ବି ନାହିଁ ଯେହେତୁ କୋଭିଡ୍ ପାଇଁ ଅଫ୍ ଅଛି। ଏବେ ଖୋଲିଛି, ଇଭିନିଂ ହେଇ ଆସିଲାଣି, ସେଥିପାଇଁ ଗୋଟେ ମନ୍ଦିରର ଗୋଟେ ଦ୍ୱାର ଖୋଲା ଅଛି, ଆଉ ଅଲଗା ଦ୍ୱାର ସବୁ ବନ୍ଦ ଅଛି। ଏବେ ଠାକୁରଙ୍କର ଚତୁଃପାର୍ଶ୍ୱ ଟିକେ ପରିକ୍ରମା କରିନେବା। ଇଭିନିଂ ହେଇ ଆସିଲାଣି। এটা ଟିକେ ମେନ୍ ଜଗନ୍ନାଥ ମନ୍ଦିର, ବହୁତ ହାଇଟ୍ ଅଛି। ଦିଦି ଆମର ବୁଲିକି ଆସିଲେଣି। ପଛକୁ ଆସିନଥିଲ କେବେ? ଆସ। ଦିଦି ଆମର ଆସିଲେଣି। ଠାକୁରଙ୍କର ପଛପଟକୁ କେବେ ଆସିନଥିଲେ, ଦେଖୁଛନ୍ତି। ଟିହୁ ଆମର ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ପଛକୁ ଏଇଟା ହେଉଛି ପରା, କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ମୁଁ ଟିକେ ପରିକ୍ରମା କରିଦିଏ। এটা ମହାଦେବ ମନ୍ଦିର। ମା ମଙ୍ଗଳା। ଆମେ ସମ୍ପୂର୍ଣ୍ଣ ଭାବରେ ମୁଁ ମନ୍ଦିରଟି ପରିକ୍ରମା କରିନେଲି। ଦିଦି ହରିକା କୁଆଡ଼େ ଗଲେ ତାଙ୍କୁ ଟିକେ ଦେଖିବାକୁ ପଡ଼ିବ। ଏଇଠି ଛାଡ଼ି ଦେଇ ମୁଁ ପଳେଇଥିଲି।
ଫଟୋ ଉଠାଇବା ପାଇଁ ରହିଯାଇଥିଲେ ଗଲେ କୁଆଡ଼େ ପଳେଇଲେଣି କୁଆଡ଼େ ଗଲେ ଏଇଠି ଏପଟେ ଆସି ବାହାରିଲେଣି। ଏଟା ଗୋଟେ ପଟ ଦ୍ୱାର ସେପଟ ଦ୍ୱାରରେ ଯିବା ମୁଖ୍ୟ ଦ୍ୱାରରେ। ଏଇପଟ ମୁଖ୍ୟ ଦ୍ୱାର। এটা হচ্ছে মুখ্য দ্ୱାର ଜଗନ୍ନାଥ ମନ୍ଦିରର। କରିଥିଲୁ ଇଏ ଗୋଟେ ଦ୍ୱାର। ମହାବୀର ये द्वारा आम एंट्री कर जाइए। आम इवनिंग हो आसला राति हो घर को बाहर।